ଆଜି ଆମେ ଗପ ଶୁଣିବା। ଆଜି ଆମେ ଗଣେଶ ଆଉ କାର୍ତ୍ତିକ ଦୁଇ ଭାଇଙ୍କ ବିଷୟରେ ଗପଟିଏ କହିବା। ଗଣେଶ ଆଉ କାର୍ତ୍ତିକ। ଗଣେଶଙ୍କର ବୁଦ୍ଧି ବହୁତ ଅଧିକା, ନାଇଁ? ଆଉ କାର୍ତ୍ତିକ ବହୁତ ଚଞ୍ଚଳ ଆଉ ସୁନ୍ଦର ଥିଲେ, କିନ୍ତୁ ଗଣେଶ ବହୁତ ବୁଦ୍ଧିମାନ ଥିଲେ ଆଉ ଚତୁର ମଧ୍ୟ ଥିଲେ। ତାଙ୍କର ପିତାମାତା କିଏ? ତାଙ୍କର ପିତାମାତା ଶିବ ଆଉ ପାର୍ବତୀ। ତେଣୁ ସେମାନେ କୈଳାସ ପର୍ବତରେ ରହୁଥିଲେ, ଶିବ ଆଉ ପାର୍ବତୀ। ହେଲା, ସେମାନେ ବାପା ମାଙ୍କ ଆଜି ଚାରିପଟେ କେମିତି ଘୁରିବେ ଦେଖ। ତେଣୁ ସେମାନେ ଦୁଇ ଭାଇଙ୍କ ମଧ୍ୟରେ କଥା ହେଲା କି ଆଜି ଆମେ ପୃଥିବୀ ଚାରିପଟେ ଘୁରି ଆସିବା, ଯିଏ ପ୍ରଥମ ହେବେ ସିଏ ଜିତିବେ। ହେଲା, ଗଣେଶ ଆଉ କାର୍ତ୍ତିକ ମଧ୍ୟରେ କଥା ଚାଲିଛି। ଗଣେଶଙ୍କ ବାହନ କିଏ? ଗଣେଶଙ୍କ ବାହନ ମୂଷା ଆଉ କାର୍ତ୍ତିକଙ୍କ ବାହନ ମୟୂର। ତେଣୁ ଦୁଇ ଭାଇ ଚାଲିଲେ। କାର୍ତ୍ତିକ ଚାଲିଲେ ମୟୂର ଧରି ପୁରା ପୃଥିବୀ ଚାରିପଟେ ଘୁରିବା ପାଇଁ, ଆଉ ଗଣେଶ କ'ଣ ବସି ରହିଲେ। ସିଏ ଗୋଟେ ଛୋଟ ବୁଦ୍ଧି ବାହାର କଲେ। କେମିତି ଯେ ସବୁଠାରୁ ତ ବାପା ମା ହେଉଛନ୍ତି ବଡ଼, ତେଣୁ ସିଏ କୁଆଡ଼େ ବି ନ ଯାଇ ତାଙ୍କ ବାପା ମାକୁ ଡାକି ଗୋଟେ ଜାଗାରେ ବସେଇ ତାଙ୍କ ବାପା ମା ଚାରିପଟେ ସେ କିଏ ଗଣେଶ ଘୁରିଲେ।